ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁମାନେ, ପିଲାଦିନରୁ ଆମେ ଶୁଣୁଛେ, ଆମ ବାପା ମା ମାନେ କହି ଆସିଛନ୍ତି ଯେ ଏପରି କରନି, ଏପରି ଖାଅନି, ଏପରି ପିନ୍ଧନି, ଏଇ ଜାଗାକୁ ଯାଅନି, ଗଲେ ଲୋକେ ଖରାପ ଭାବିବେ। ଯାହା କଲେ କୁହନ୍ତି ଯେ ଆରେ, ଲୋକ କଣ ଭାବିବେ? ମୁଁ ସବୁବେଳେ ଚିନ୍ତା କରେ, ଏ ଲୋକମାନେ କିଏ? ସେମାନେ କଣ ଚିନ୍ତା କରିବେ? ଆମେ କଣ କରୁଛେ, ସେମାନେ କାହିଁକି ଚିନ୍ତା କରିବେ? କିନ୍ତୁ ବନ୍ଧୁମାନେ, ପ୍ରକୃତରେ ଏହା ସତ୍ୟ କଥା। ଗୋଟେ ସୁନ୍ଦର କଥା କହିବି ଆପଣମାନଙ୍କୁ, ଆପଣ ସେ କଥାର ସତ୍ୟତା ବୁଝିଯିବେ। ଥରେ ଜଣେ ବାପ ପୁଅ ଯାଇ ଗୋଟେ ସୁନ୍ଦର ଘୋଡ଼ା କିଣିଲେ। ଘୋଡ଼ା କିଣି ଚାଲି ଚାଲି ଯାଉ ଯାଉ ପୁଅ କହିଲା, "ବାପା, ଘୋଡ଼ାଟା ତ କିଣିଲେ, ତମେ କାହିଁ ଚାଲି ଚାଲି ଯାଉଛ? ତମେ ଘୋଡ଼ା ଉପରେ ବସୁନ, ମୁଁ ଚାଲି ଚାଲି ଯିବି।" ସେଠୁ ବାପା ଖୁସିରେ ଘୋଡ଼ା ଉପରେ ବସିଗଲା, ପୁଅ ସାଙ୍ଗରେ ଚାଲି ଚାଲି ଯାଉଥିଲା। ଏଇ ସମୟରେ କିଛି ଲୋକ ଆସି କହିଲେ, "ବାପାଟାକୁ ଲାଜ ଲାଗୁନି? ଛୋଟ ପିଲାଟା ଚାଲି ଚାଲି ଯାଉଛି, ନିଜେ ଆରାମସେ ଘୋଡ଼ା ଉପରେ ବସିଛି।" ସାଙ୍ଗେ ସାଙ୍ଗେ ବାପା ଓହ୍ଲେଇ ପଡିଲା। ପୁଅକୁ କହିଲା, "ନାଇଁ ରେ ପୁଅ, ତୁ ବସେ।" ସେଠୁ ପୁଅ ବସିଲା, ବାପା ଚାଲି ଚାଲି ଚାଲିଲା ଘୋଡ଼ାକୁ ଧରିକି। କିଛି ସମୟ ପରେ ଆଉ କିଛି ଲୋକ ବାହାରି ଆସିଲେ, କହିଲେ, "ହରେ ପୁଅ, ତୋ ବାପାକୁ ବୟସ ହେଲାଣି, ସିଏ ସିନା ଘୋଡ଼ା ଉପରେ ବସନ୍ତା, ତୁ କଣ ଘୋଡ଼ା ଉପରେ ବସୁଛୁ? ତୋତେ ଟିକେ ଲାଜ ଲାଗୁନି?" ପୁଅ ଓହ୍ଲେଇ ଆସିଲା, କହିଲା, "ବାପା, ଏଥର କଣ କରିବା?" "ନା, ଚାଲ ଆମେ 2 ଜଣ ଯାକ ଘୋଡ଼ା ଉପରେ ବସିବା।" 2 ଜଣ ଯାକ ଘୋଡ଼ା ଉପରେ ବସିଲେ। ଘୋଡ଼ା ବସି ଚାଲି ଚାଲି କିଛି ଲୋକ ଆସିଲେ, କହିଲେ, "ଇଏ ବୋଧେ ମାଗଣାରେ କୋଉଠି ଘୋଡ଼ାଟା ପାଇଯାଇଛନ୍ତି, ସେଇଥିପାଇଁ ଏମିତି ଘୋଡ଼ା ଉପରେ 2 ଜଣ ଯାକ ବସି ଯାଉଛନ୍ତି, ଘୋଡ଼ାଟାକୁ କଷ୍ଟ ଦଉଛନ୍ତି।" ପୁଣି 2 ଜଣ ଯାକ ଓହ୍ଲେଇ ପଡିଲେ। କହିଲେ, "ଏଥର କଣ କରିବା?" ବାପା କହିଲେ, "ନାଇଁ, ତୁ ଗୋଟେ ପଟେ, ମୁଁ ଗୋଟେ ପଟେ, ଚାଲ 2 ଜଣ ଯାକ ଘୋଡ଼ାର ଚାବୁକ ଧରି ଚାଲି ଚାଲିକି ଯିବା।" ପୁଣି ଚାଲି ଚାଲି ଗଲେ। କିଛି ଲୋକ ଆସି କହିଲେ, "ଦେଖ କେଡେ ମୂର୍ଖ ମାନେ ଏମାନେ ବାପ ପୁଅ, ଏତେ ସୁନ୍ଦର ଘୋଡ଼ାଟା ଧରିଛନ୍ତି କିନ୍ତୁ ଚାଲି ଚାଲି ଯାଉଛନ୍ତି।" ଏଇ ଗପଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ବନ୍ଧୁଗଣ, ଆମେ ଯାହା କଲେ ମଧ୍ୟ ଲୋକ କିଛି ନା କିଛି କହିବେ। ସେଥିପାଇଁ ଗୋଟେ ହିନ୍ଦୀରେ ଗୀତ ଅଛି, "लोगों का काम है कहना।" ତେଣୁ ଆମେ ଯଦି ତାକୁ ଡରିବା, ଜୀବନରେ କିଛି କରିପାରିବାନି। ଯଦି ଆମେ ସବୁବେଳେ ପରର ମଙ୍ଗଳ ଚିନ୍ତା କରୁଥିବା, ସମସ୍ତଙ୍କୁ ସାହାଯ୍ୟ କରୁଥିବା, ଈଶ୍ୱର ବିଶ୍ୱାସୀ ହେଇଥିବା, ଗୁରୁଙ୍କ କଥା ମାନି ଚାଲୁଥିବା, ତେବେ ଆପଣ ବିନ୍ଦାସ ଚାଲନ୍ତୁ। କୌଣସି କଥା ଚିନ୍ତା କରନ୍ତୁନି, କିଏ କଣ କହୁଛି, କିଏ କଣ ଚିନ୍ତା କରୁଛି। ଆମେ ଯଦି ଆମ ରାସ୍ତାରେ ଠିକ ଅଛି, ଆମ ଉପରେ ଆମ ପିତାମାତାଙ୍କର ଆଶୀର୍ବାଦ ଅଛି, ଦୁନିଆରେ କୌଣସି ଶକ୍ତି ଆମର କ୍ଷତି କରିପାରିବ ନାହିଁ। ଧନ୍ୟବାଦ ବନ୍ଧୁଗଣ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବେ। ଧନ୍ୟବାଦ।